ବାପାଙ୍କ ମୃତ୍ୟୁ ପରେ ବେସାର ହୋଇପଡ଼ିଛନ୍ତି ପାଞ୍ଚ ଝିଅ। କେନ୍ଦୁଝର ତେନ୍ତଳା ଗାଁର କୁଳମଣି ମହାରଣାଙ୍କ ପୁଅ ଲକ୍ଷ୍ମୀନାରାୟଣ ମହାରଣାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଲକ୍ଷ୍ମୀ ଗାଡ଼ି ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ଲକ୍ଷ୍ମୀଙ୍କ ମୃତ୍ୟୁ ପରେ ପରିବାର ଉପରେ ଆକାଶ ଛିଡ଼ି ପଡ଼ିଛି। ପାଞ୍ଚ ଝିଅଙ୍କ ପାଠ ପଢ଼ାଇବା ସହିତ ପରିବାର କିପରି ଚଳିବ ସେ ଚିନ୍ତାରେ ସ୍ତ୍ରୀ ରୁନି ମହାରଣା। ସରକାରୀ ସହାୟତା କହିଲେ 30 କେଜି ଚାଉଳ ବ୍ୟତୀତ ଘରେ ଆଉ କିଛି ନାହିଁ। ଏଭଳି ସ୍ଥିତିରେ ପୁଅର ଶୁଦ୍ଧିକ୍ରିୟା କିପରି କରିବେ ସେ ନେଇ ଚିନ୍ତାରେ ବୃଦ୍ଧ ବାପା ମା। ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ମୋର ପାଞ୍ଚଟା ଝିଅ, ମୋ ଘରେ ଆଉ ପୁରୁଷ କେହି ନାହିଁ। ମୋ ପାଞ୍ଚଟା ଝିଅକୁ କେମିତି ମଣିଷ କରିବି, ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ବହୁ ବିଧବା ଏବେ ଏବେ ଛୁଆ ପିଲା ମୁଁ କେମିତି ଆଜ୍ଞା ପାଠ ପଢ଼ାଇବି। ସରକାରକୁ ସାହାଯ୍ୟ କରନ୍ତୁ କରିବେ ବୋଲି ମୁଁ ଦୟାକରି ସରକାରକୁ ଅଭିନନ୍ଦନ କରୁଛି। ଆଉ ଆମେ ଗ୍ରାମବାସୀ ତରଫରୁ ଆଶା କରୁଛୁ ଯେ ତାଙ୍କୁ ସରକାରୀ ସ୍ତରରୁ ଯଦି କିଛି ତାଙ୍କୁ ସାହାଯ୍ୟ କରାଯାଏ ତାହେଲେ ଝିଅମାନେ ପାଠ ପଢ଼ିପାରିବେ କିମ୍ବା ମଣିଷ ହେଇକି ରହିବେ।